ए टाइटल जहां मु शिक्षा को देउछे होची किछि परिवर्तन हेबा आवश्यक। केते जण एपरि अनुभव करिछ? किछि परिवर्तन हेबा आवश्यक एवं तुमे जाना कोन आमे बहुत जण कहू जेबे आमे दुखी थौ। किछि परिवर्तन आवश्यक किंतु दुख रे आमे तहा कहू किंतु किछि करू ना। आमे तहा कहू जेबे आमे अनुभव करू जे आमे बहुत कष्ट काम करूछु। आमे तहा कहू जेबे आमे से प्रकाशित वाक्य पाऊ आमे बहुत व्यस्त थाउ। आमर सूची एते पूर्ण थाए जे आमे एते गुडे काम पई स्थिर करी थाउ। हाँ मु बहुत गुडे निर्णय कर सारी किसी परिवर्तन हेबा आवश्यक। हाँ मु एते व्यस्त अछि एते चिंता रे अछि किसी परिवर्तन हेबा आवश्यक। ए छुआ माने नियंत्रण रे बाहर परिवर्तन हेबा आवश्यक। आसंतु किंतु प्रकृत रे जहां आमे भाबू तहा घटी सारिबा परे कौन हेबो? कौन घटिबो जदि तुम्हें पर्वत चारिपटे आउ थरे बुली आसिबो सही समान कथा कहिबो पूर्णी थरे आसंता काली। एवं कथा हेउची जे मु भाबे लोके निष्क्रियता पई दीर्घ सूत्री होई देरी करंती जेउठी से माने भलरे जानंती जे किछि परिवर्तन हेबा आवश्यक किंतु कारण से अलसुआ निष्क्रियतार मनोभाव जहाँ सह शत्रु चाहे आम बंचु बोली आम मैंने सर्वदा कहा पे अपेक्षा करूँ आसी करदे जहाँ निजे आम कर मो कार्यसूची विषय अभियोग कली और किपरि मु व्यस्त थी जे मु तुमको कहवाक आरंभ कर पारे भल भाव तापर गोटे दिन मु शुणिली ईश्वर भलरे सफारे कहते हाँ तुम्हें तुम सूची करदेल केते जण भावुछ तुमे चापरे अछ प्रचुर समय नहीं यहीपर सब ब्ला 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 आसंतु एत अलसुआ हुआ ना निजर हाथ उठेबा को ईश्वरंकर दया मते साहाज्य कर जानती केवल तुम्हें ही आ बदल पार तुम्हें केवल जणे किए यह कर तुमपाई लोके तुमको अधिक रु अधिक देवे काम करने तुम्हें आशा करी परिबनी से माने हा बदलंतु बोली से माने बहुत रु बहुत आशा करी चलिबे कौन बहुत लोक करंती जेबे से माने अनुभव करंती जे विषय सब बहुत विश्रुंखलित हो गलानी। हाँ केते लोक रागी जानती केतेक दुखी हुंती केतेक निजस्व दुख रे बुड़ी जानती केतेक अन्य काहा को दोष दियंती बहुत जन दोषी मन पाइथांती किंतु प्रकृत रे आमे कौन करिबा निज को आउ टिके गरम करी कहिबा कथा तुमे कौन जानो जहाँ परिवर्तन पाई करिबा कथा मुता करी यह बदलिबा पाई मु जहाँ करी परिबी ताहा करिबा को जाउची एबे मते भल भाव सुणंतु जदि आमे जहाँ करी परिबा ताहा करिबा जहाँ आमे करी परिबानी ताहा ईश्वर करिबे बहुत सरल यह गोटे बहुत सरल उपाय ईश्वरंकर बाणी भितरे तुमे जहाँ करी परिबा ताहा कर जहाँ करी परिबानी ईश्वर ताहा करिबे उदाहरण रूपे बोधे तुमे समस्या समाधान करी परिबानी किंतु तुमे प्रार्थना कर पार तेणु जदि प्रार्थना कर ईश्वर काम करें किंतु जदि प्रार्थना करापर ईश्वर काम करें तुम्हें कह हाँ तुम्हें जान मुपरि ना मुपरि ना मुबिन तुम्हें कौन करा कह बंद कर देख कौन कर गोटे विषय तुम जीवन अच्छी तुम्हें काटिपार जदि तुम्हें बहुत चापरे अछ एवं व्यस्त अछ एवं बहुत पाई चुक्तिबद्ध कौन गोटे विषय अच्छी गोटे मात्र विषय जहाँ तुम्हें काटि दे पार और प्रकृत में ता तुम जीवन में किसी उत्तम फल आणु नदी सत्य जाणी था यह किसी थी जहाँ ईश्वर कही नथिले तुमको करने को तुम्हें निजे यह कर से ही आरंभकारी और शेष कराइबा व्यक्ति किंतु से शेष करती ना जहाँ से आरंभ कर तुम्हें निजे तुम आरंभ कल तुम्हें निजे यह शेष कर माने जदि तुम्हें सुखिला झरणा पाखे बस तुम्हें किसी करुछ जार कि जीवन ना तुम्हें करने को तुम्हें उठी पार न कि चली पार नापर ईश्वर कौन करे तुम्हें तुम्हें निजक झाड़ी झुड़ी उठी छिटा हुआ एवं कह तुम्हें जान कौन मुठी बसी बसी हाली हाली गुणु गुणु कहीकि अभोग करय है मुझे करी एवं जदि मुझी जहाँ मुपरि तेरे मुझा करश्वर करे आमेन बोधे तुम्हें करनी बोधे तुम्हें गोटे प्रकृत खराब स्थित अच तुम बहर चलतु कहतु तुम्हें जड़े केवल स्त्री एवं क्यों व्यक्ति को बहुत करवल माने से जिते घृणाजनक तुम्हें केवल हारी जा अनुभव करुछ तुम्हें निजे निजस्व दुख से पूर्ण हो तुम्हें अभियोग करुछ गुणुगुण होती व्यस्त अच दोषी पर अनुभव करुछ तुम्हें सर्वदा यह कह
ଠିକ୍ ଅଛି, ତୁମେ ତାଙ୍କୁ ବଦଳାଇ ପାରିବନି, କିନ୍ତୁ ମୁଁ ତୁମକୁ କହିବି ତୁମେ କ'ଣ କରିପାରିବ। ତୁମେ ପ୍ରାର୍ଥନା କରିପାରିବ ଏବଂ ତୁମେ ଅଳ୍ପ ବୀଜ ବୁଣିପାରିବ ବୋଧହୁଏ, ଯଦି ତୁମେ କେବଳ ପାଇବ ଗୋଟେ ବିଷୟ ସେ ବ୍ୟକ୍ତିଙ୍କ ବିଷୟରେ ଯାହାଙ୍କୁ ତୁମେ ପସନ୍ଦ କରୁଛ, ବୋଧେ ତୁମେ ତାହା କହିବା ଆରମ୍ଭ କରିଦେଇପାରିବ। ଏବେ ଆସନ୍ତୁ, ଏହା ଆରମ୍ଭ ପାଇଁ ପ୍ରକୃତ ସ୍ଥାନ ତୁମେ କେବଳ କୁହ। ତୁମେ ଜାଣ ମୁଁ ତୁମ ବାଳ ପସନ୍ଦ କରେ, ମୁଁ ଖୁସି ତୁମର ବାଳ ଅଛି, କିମ୍ବା ତୁମେ ଜାଣ ଓ କିଛି ବି ଖୋଜି ନିଅ ଯାହାକୁ ନେଇ ତୁମେ ଖୁସି ହେବ, କିଛି ଯାହା ତୁମେ ପ୍ରଶଂସା କରିପାରିବ ତାଙ୍କ ବିଷୟରେ। ତାପରେ କୁହ ଈଶ୍ୱର ତାହା ହିଁ ବଢ଼ିଆ କଥା, ମୁଁ କରିପାରିବି, କିନ୍ତୁ ତୁମେ ମଞ୍ଜି ନେବ କି ଫସଲ ପାଇବ କି। ଏବେ ଆସନ୍ତୁ, ସମସ୍ତେ କୁହନ୍ତୁ ମୁଁ କିଛି କରିପାରିବି। କଡ଼ାରେ ଥିବା ଲୋକଙ୍କୁ ବୁଲିକି କୁହନ୍ତୁ ଏହା ସମୟ ହେଲାଣି, ତୁମେ ଯାହା କରିପାରିବ କର। ଜାଣନ୍ତି, ଯେବେ ମୁଁ ଅନୁଭବ କଲି ଈଶ୍ୱରଙ୍କ ଶବ୍ଦ ପଢ଼ିବା ଦ୍ୱାରା, ଯାହା ସୈତାନ ମୋ ପିଲାଦିନରୁ ଚୋରି କରି ନେଇଥିଲା, ମୋ ନିରୀହତା, ମୋର ନିଜ ମୂଲ୍ୟ, ମୋ ନିଜର ସାହସ, ଯାହା ସେ ନେଇଥିଲା, ମୋର ଶାନ୍ତି, ମୋର ଆନନ୍ଦ, ମୋ ସମ୍ମାନ, ମୁଁ ପାଗଳ ଥିଲି। ଏବଂ ତାପରେ ମୁଁ ପାଇଲି ଯିଶାୟା 43:18-19। ଯାହା କହେ, ତୁମେମାନେ ଆଦ୍ୟ ବିଷୟ ସବୁ ସ୍ମରଣ କର ନାହିଁ, କିଏ ବା ପୁରାତନ ବିଷୟ ସବୁ ବିବେଚନା କର ନାହିଁ, ତେଣୁ ବର୍ଷ ପୂର୍ବରୁ ତାହା ପାଇପାରିଲି ନାହିଁ, କିନ୍ତୁ ସେସବୁ ମୁଁ ମୋ ମନରୁ ଦୂର କରିପାରିଲି। ଏବେ ଆସନ୍ତୁ, ବୋଧେ ତୁମେ ଯାହା ହାରିଛ ତୁମେ ବର୍ଷ ପୂର୍ବରୁ ତାହା ପାଇପାରିନାହଁ, ବୋଧେ ତୁମର ନିଜ ବୋକାମୀ ଦ୍ୱାରା, ବୋଧେ କେହି ତୁମକୁ ଖରାପ ବ୍ୟବହାର କରିବା ଦ୍ୱାରା, ବୋଧେ କିଛି ଭୁଲ କରିଦେଇଛ, ବୋଧେ ସେଠାରେ କିଛି ସମ୍ପର୍କ ନଷ୍ଟ ହୋଇସାରିଛି, ବୋଧେ ସେଠାରେ କିଛି ଟଙ୍କା ପଇସା ବୁଡ଼ିଯାଇଛି, ବୋଧେ ସେଠାରେ କିଛି ଅଛି, ତୁମେ ବ୍ୟଥିତ ଭାବେ ବଞ୍ଚିଛ ଓ ନିଜର ଯତ୍ନ ନେଇପାରିନାହଁ, ଏବଂ ତୁମର ସ୍ୱାସ୍ଥ୍ୟରେ କିଛିଟା ଅବନତି ହୋଇଯାଇଛି, ଏବଂ ତୁମେ ଜାଣ ବୋଧେ କେତେକ ବିଷୟ ତୁମେ ପଛକୁ ଫେରାଇ ଆଣିପାରିବନି, ଓ ଯେପରି ଭଲ ହୋଇଥାନ୍ତା ସେପରି ଆଉ କରିପାରିବନି, କିନ୍ତୁ ତୁମେ ଜାଣ ତୁମେ ଏକଥା ଭାବିବା ଅନାବଶ୍ୟକ ଅଟେ ସର୍ବଦା। ପ୍ରଥମ କଥା ତୁମେ କରିପାରିବ ହେଉଛି କର ଯାହା ବାଇବେଲ କହୁଛି, ପ୍ରଥମରୁ ବିଷୟ ସବୁ ମନେ ରଖ ନାହିଁ କି ପୁରୁଣା ବିଷୟ ଉପରେ ଆଉ ବିବେଚନା କର ନାହିଁ, ସ୍ଥିର ରୁହ। ମୁଁ ଗୋଟେ ନୂଆ ବିଷୟ କହୁଛି, ମୁଁ କରିବି ନୁହେଁ, କରୁଛି, କରିପାରେ, କିନ୍ତୁ ମୁଁ ନୂଆ ବିଷୟ କରୁଛି, ଏଠାରେ ସେ ସତ୍ୟ ବିଷୟ ଅଛି। ଯେପର୍ଯ୍ୟନ୍ତ ତୁମେ ଖରାପ ବିଷୟ ଭାବିବ ତୁମେ କେବେ ବି ଦେଖିପାରିବ ନାହିଁ ଈଶ୍ୱର କ'ଣ କରିବାକୁ ଚେଷ୍ଟା କରୁଛନ୍ତି ସେ କ୍ଷଣରେ। ଏହାପରି ଯେ ଜୀବନରେ ଜଣେ ବ୍ୟକ୍ତିଙ୍କୁ ପାଇବ ଏବଂ ତାଙ୍କ ବିଷୟରେ ସବୁ ଜାଣିକି ଖାଲି ଭାବିବ କ'ଣ ତାଙ୍କର ନାହିଁ, ସେଠାରେ ଏପରି ବିଷୟ ନାହିଁ ମଣିଷଙ୍କ ପରି ଯାହାର ଗୋଟେ କେଉଁଠି ଭଲ ଗୁଣ ରହିଯାଇଛି। ଯୁବାବସ୍ଥାରେ ତୁମର କିଛି ଖରାପ ସମ୍ପର୍କ ଥାଇପାରେ, ଯଦି ତୁମେ ମୁଁ ଆଡ଼େ ଦେଖିଲ ତୁମେ ବେଟ୍ ମାରୁଛ, ଆସନ୍ତୁ ସେଠାରେ କିଛି ବିଷୟ ନାହିଁ ଲୋକଙ୍କର ଏମିତି ଯେ କିଛି ବି ଭଲ ପ୍ରକୃତି ସେମାନଙ୍କର ନଥିବ। ଯାହା ଆମକୁ କରିବାକୁ ଅଛି ହେଉଛି ଭଲ ବିଷୟକୁ ଜବକାଚରେ ଦେଖିବା ଆରମ୍ଭ କର ଏବଂ ଖରାପକୁ ଦେଖ ନାହିଁ, ଈଶ୍ୱରଙ୍କ ସପକ୍ଷରେ ଯାଅ, ସର୍ବଦା ଅଭିଯୋଗ କରିବା ବନ୍ଦ କର ଏବଂ ତୁମେ ଯାହା କରିପାରିବ ତାହା କରିବା ଆରମ୍ଭ କର, ତେଣୁ ଯାହା କରିପାରିବନି ଯାହା ଈଶ୍ୱର କରିଦେବେ। ଈଶ୍ୱର ଅଳସୁ ଆମକୁ ଭଲ ପାଆନ୍ତିନି, ସେ ଦୀର୍ଘସୂତ୍ରୀ ଭଳି କାମ କରିବା ଆଉ ନିଷ୍କ୍ରିୟତା ହେବାକୁ ଭଲ ପାଆନ୍ତି ନାହିଁ। ଈଶ୍ୱର ଗୋଟେ ନୂଆ ବିଷୟ କରୁଛନ୍ତି, ସେ ଚାହାନ୍ତି ତୁମେ ତୁମ ମନରୁ ଅତୀତକୁ ଭୁଲ। ଯଦିଓ ତୁମେ କୁହ ଆଜି ତୁମେ କ'ଣ ଜାଣ, ମୁଁ ଏତେ ଚାପ ଭିତରେ ଅଛି, ମୁଁ ମୋ ନିଜକୁ ଛାରଖାର ସ୍ଥିତିରେ ରଖିଛି, ମୋର ବହୁତ ନିଷ୍ପତ୍ତି କାମରେ କରିବାର ଅଛି, ବ୍ୟସ୍ତ ଅଛି, ମୋ ଘର ଧ୍ୱଂସ ହୋଇଗଲାଣି, ତୁମେ ଜାଣ କ'ଣ ମୁଁ ଚାହେଁ, ଯାହା କରିପାରିବ ତାହା କରିବା ଆରମ୍ଭ କର, ଏହାକୁ ସିଧା ଭାବେ ପାଇବା ପାଇଁ, କିନ୍ତୁ ଗୁଣୁଗୁଣୁ ହୁଅ ନାହିଁ, ତୁମେ କ'ଣ ହରାଇ ଦେଇଛ ଓ ଫେରିପାଇବ ନାହିଁ। କାରଣ ଯଦି ତୁମେ ଏପରି ବସି ଭାବିବ ହଁ ମୋର ଇଚ୍ଛା ଏହା ଥାଆନ୍ତା, ମୋର ଇଚ୍ଛା ଏହା ଥାଆନ୍ତା, ଆଜି ଯେଉଁ ଶକ୍ତି ଈଶ୍ୱର ତୁମକୁ ଦେଉଛନ୍ତି ସବୁ ଶକ୍ତିକୁ କାମରେ ଲଗାଅ, ଆମେନ୍। ତୁମେ କିଛି କରିପାରିବନି, ତୁମେ ଯାହା ସବୁ କରିବା ଉଚିତ ଥିଲା, କିନ୍ତୁ ତୁମେ ବହୁତ କିଛି ବିଷୟ ପୂର୍ଣ୍ଣ ଭାବେ କରିପାରିବ, ତୁମେ ଯାହା ଏବେ କରିପାରିବ। ତେଣୁ ମୁଁ ଥିଲି ମୋର ମାନେ ବହୁତ ପୂର୍ବରେ 30 ବର୍ଷରେ ମୋର ଆଖି ଈଶ୍ୱରଙ୍କ ଶବ୍ଦ ପଢ଼ିବା ଆରମ୍ଭ କଲା, ମୁଁ ଦେଖିବା ଆରମ୍ଭ କଲି ଯେ ମୋତେ କିଛି କରିବାକୁ ହେଲା, ଖାଲି ବସି ରହିବା ପରିବର୍ତ୍ତେ ଏବଂ ମୋ ଜୀବନ ବିଷୟରେ ଅଭିଯୋଗ କରିବା ପରିବର୍ତ୍ତେ ମୋତେ ଆକ୍ଟିଂ କରିବା ଆରମ୍ଭ କରିବାକୁ ପଡ଼ିଲା। ଈଶ୍ୱରଙ୍କ ଶବ୍ଦ ଉପରେ ନିଜକୁ ଶିକ୍ଷା ଦେବାକୁ ମଧ୍ୟ ମୁଁ ଜାଣିବା ଆବଶ୍ୟକ ଥିଲା,
କ'ଣ ବାକ୍ୟ କହୁଥିଲା ତାପରେ ମୋ ମନ ପରିବର୍ତ୍ତନ ମନୋଭାବ ପରିବର୍ତ୍ତନ ଏବଂ ସେ ରାସ୍ତା ପରିବର୍ତ୍ତନ ମୁଁ ଯେମିତି କଥା ହେଉଥିଲି ସେଥିରେ ପରିବର୍ତ୍ତନ ଆବଶ୍ୟକ ହେଲା। ଈଶ୍ୱରଙ୍କ ଶବ୍ଦ କାମ କଲା। ଏବେ ମୁଁ ତୁମ ସହ ସାଧୁ ହେବି। ମୁଁ ଭାବୁନାହିଁ ଯେ ସବୁ ବିଷୟ ପାଇଁ, କିନ୍ତୁ ଈଶ୍ୱରଙ୍କ ପାଇଁ ମୁଁ ବ୍ୟବହୃତ ହେବି। 10 ବର୍ଷରେ ମୁଁ କେବଳ ଭାବେ ଯେ ଏଇ 10 ବର୍ଷ ଛଡ଼ା ଆଉ କିଛି ନାହିଁ, ଏହା ଭଲ ଯାତ୍ରା। ଆମେନ୍। ଈଶ୍ୱର ତୁମକୁ ଦେବେ 2 ଗୁଣା ତୁମର ଅସୁବିଧା ପାଇଁ। ବାଇବେଲ ଆମକୁ ପ୍ରତିଜ୍ଞା କରିଛି ଯେ ସେ ଜଣେ ପୁରସ୍କାରଦାତା ଯିଏ ସବୁ ତାଙ୍କୁ ନରମ ଭାବେ କୁହନ୍ତି। ସେ ଜଣେ ନ୍ୟାୟର ଓ ପ୍ରତିଶୋଧର। ଈଶ୍ୱର ଏବଂ ଯିଶାଇ 61:7-8 କହେ ଯେ ଈଶ୍ୱର ତୁମକୁ 2 ଗୁଣା ଆଶୀର୍ବାଦ ଦେବେ ତୁମର ପୂର୍ବର ଅସୁବିଧା ପାଇଁ। କାମରେ ବହୁତ ସମସ୍ୟା ଆସିଥିଲା, କିନ୍ତୁ ଶେଷରେ ସେ ଆଶୀର୍ବାଦ ପାଇଲେ 2 ଗୁଣା ଯେତେ ସେ ପାଇଥିଲେ ଆରମ୍ଭ ବେଳେ। ତେଣୁ ଗୁଣୁଗୁଣି ହୁଅ ନାହିଁ ତୁମେ କ'ଣ ହରାଇଛ, ଏବଂ ଆଜି ହିଁ ଆରମ୍ଭ କର ତୁମର 2 ଗୁଣା ପ୍ରତିଶୋଧ ଦାବି କରିକି। ଈଶ୍ୱର ତୁମ ପାଇଁ ପୁରସ୍କାର ରଖିଛନ୍ତି, କିନ୍ତୁ ତୁମେ ଗୋଟେ ନୂଆ ମନୋଭାବ ପାଇବାକୁ ଯାଉଛ। ତୁମେ ଏମିତି କେବଳ ଦୋଷୀ ମନ ସହ ବସି ରହିପାରିବନି, ନିଜ ପାଇଁ ଦୁଃଖ ଅନୁଭବ କରିକି ସବୁବେଳେ ତିକ୍ତତା ସହିତ। ଚାଲନ୍ତୁ କଥା ହେବା କେତେ ଲୋକଙ୍କ ବିଷୟରେ ବାଇବେଲରେ ଯିଏ ସେମାନଙ୍କ ଲକ୍ଷ୍ୟ ପରିବର୍ତ୍ତନ କଲେ। ଜାଣନ୍ତି, ପୃଥିବୀ ଭାଗ୍ୟ ଆଡ଼େ ନେଇଯାଏ। ହଁ, ଏହା ମୋର ଭାଗ୍ୟ ଅଟେ। ହଁ, ଯେପରି ଭାଗ୍ୟ ଆଣିବ ଏହାକୁ। ହଁ, ତୁମେ ଜାଣ ଭାଗ୍ୟ ବିଷୟରେ, ତୁମେ ଜାଣ କ'ଣ? ମୁଁ ଖୁସି ଯେ ଖ୍ରୀଷ୍ଟିଆନମାନଙ୍କର ଗୋଟେ ଭାଗ୍ୟ ଫଳ ଅଛି। ଆମ ଭାଗ୍ୟ ହେଉଛି ଆମର ଲକ୍ଷ୍ୟ ସ୍ଥାନ, ଏହା ସେ ସ୍ଥାନ ଆମେ ଯେଉଁଠି ଶେଷ କରିବା। ଜାଣନ୍ତି କ'ଣ, ମୋର ଭଲ ପ୍ରାରମ୍ଭ ନଥିଲା, କିନ୍ତୁ ମୁଁ ଭଲ ଶେଷ କରିବାକୁ ଯାଉଛି। ମୁଁ ଭାବେ ଏହା କିପରି ଆମେ ଶେଷ କରୁ ତାହା ମଧ୍ୟ ବହୁତ ମୁଖ୍ୟ। ଆଉ ଏହା ଏତେ ଡେରି ହୋଇନି ତୁମ ପାଇଁ, ଏହା ଏତେ ଡେରି ହୋଇନି ଯେ ବିଷୟ ସବୁ ଓଲଟି ଯିବ। ଏହା ଏତେ ଡେରି ହୋଇନି ଭଲ ସମ୍ପର୍କ ଗଢ଼ିବାକୁ। ଏତେ ଡେରି ହୋଇନି ଋଣମୁକ୍ତ ହେବାକୁ। ଏତେ ଡେରି ହୋଇନି ଘର ସଫା କରିବାକୁ। ଡେରି ହୋଇନି ସ୍ୱାସ୍ଥ୍ୟ ବିଷୟରେ କିଛି କରିବା ପାଇଁ। ଡେରି ହୋଇନି କାର୍ଯ୍ୟସୂଚୀ ବିଷୟରେ କିଛି କରିବା ପାଇଁ। ତୁମେ କେବଳ ବସି ରହିବାର ଅଛି, ଦୁଃଖିତ ଅନୁଭବ କରିକି କୁହନ୍ତୁ କିଛି ପରିବର୍ତ୍ତନ ହେବା ଆବଶ୍ୟକ। ହେ ଈଶ୍ୱର, ମୁଁ ଏହାକୁ ଆଉ ସହ୍ୟ କରିପାରୁନି, କିଛି ପରିବର୍ତ୍ତନ ହେବା ଆବଶ୍ୟକ। ଏହା କେବଳ ଅର୍ଥହୀନ, ଏହାର କିଛି ମୂଲ୍ୟ ନାହିଁ। ସରୁନଥିବା ପ୍ରକ୍ରିୟା ଯାହା କେବେ ସରେ ନାହିଁ। ତୁମେ ଏତେ ଖୁସି ହେବ ଯଦି ତୁମେ ଏପରି କହିବ। ତୁମେ ଜାଣ, ଶୈତାନ ଲମ୍ବା ସମୟରୁ ମୋତେ ଅକ୍ତିଆର କରିଛି, ଏବଂ ମୁଁ ଜାଣେ ଯେ ମୁଁ କିଛି କରିପାରିବି ନାହିଁ ଈଶ୍ୱରଙ୍କୁ ଛାଡ଼ି, କିନ୍ତୁ ସବୁ କିଛି ଈଶ୍ୱର ମୋତେ କରିବାକୁ ଦେଖାନ୍ତି। ମୁଁ ଏହାକୁ କରିବି, ମୁଁ କରିପାରିବି, ଯାହା କରିବି, ଯାହା ପାରିବିନି ଈଶ୍ୱର କରିବେ। ଚାଲନ୍ତୁ ଦେଖିବା ଯାକୁବକୁ। ଯାକୁବ ବହୁତ ବିଭ୍ରଷ୍ଟ ଥିଲେ, କେହି ବହୁତ ନଷ୍ଟଙ୍କ ପରି, ଆଦି ପୁସ୍ତକ 32। କିନ୍ତୁ ଗୋଟେ ଦିନ ସେ ଜୀବନକୁ ବିତୃଷ୍ଣା ଭାବିଲେ। ଯାକୁବ ଥିଲେ ଜଣେ ମିଛୁଆ, ଜଣେ ଠକ, ଜଣେ କୌଶଳୀ, ଜଣେ କୌଶଳୀ ଠକ ଏବଂ ଜଣେ ଚୋର, ଏବଂ ସେ ଈଶ୍ୱରଙ୍କୁ ଜାଣିଥିଲେ। କିନ୍ତୁ ସେ ନିଜେ ଏତେ ଚାଳିତ ଥିଲେ ପାଇବାକୁ ଯାହା ସେ ଚାହୁଁଥିଲେ, ଓ ଈଶ୍ୱର ଯାହା ଚାହୁଁଥିଲେ ତାଙ୍କୁ ଦେଉଥିଲେ। ସଠିକ୍ ଉପାୟରେ ଏହାକୁ ମାନୁନଥିଲେ। ସେହି ସମୟରେ ଯାକୁବ ସେଠାରେ ସର୍ବଦା ଥିଲେ, ପାଇବାକୁ ଚେଷ୍ଟା କରୁଥିଲେ କେବଳ ନିଜ ପାଇଁ। ମୁଁ ଭାବେ ଯେ ସେଠାରେ ବୋଧେ କେତେ ଜଣ ଥିବେ ଆମ ଭିତରେ ଯିଏ ନିଜକୁ ଯାକୁବଙ୍କ ସହ ତୁଳନା କରୁଥିବେ। ତେଣୁ ଯାକୁବ ସବୁ ପ୍ରକାର ଭୁଲ କାମ କରୁଥିଲେ, ମାନେ ସେ ଏପରି ଛାରଖାର ହୋଇଥିଲେ ଯେ ସେ ପ୍ରକୃତରେ ଠକିକି ପ୍ରତାରଣା ଦ୍ୱାରା ତାଙ୍କ ଭାଇକୁ ତାଙ୍କ ଅଧିକାରରୁ ବଞ୍ଚିତ ରଖିଥିଲେ। ଏବଂ ତେଣୁ ଏବେ ଯାକୁବ ଏପରି ସ୍ଥିତିରେ ଥିଲେ ଯେଉଁଠି ସେ ତାଙ୍କ ଭାଇକୁ ଭୟ କରୁଥିଲେ। ଜାଣନ୍ତି, ଯେବେ ତୁମେ ଭୁଲ ବିଷୟ ସବୁ କର, ତାପରେ ତୁମେ ଭୟରେ ବଞ୍ଚିବା ଶେଷ କର। ଏବଂ ତେଣୁ ସେ ନଷ୍ଟ କଲେ ଲୁଚି କରି ଜୀବନ ସାରା, ବର୍ଷ ପରେ ବର୍ଷ, ବର୍ଷ ପରେ ବର୍ଷ ଏହିପରି ନଷ୍ଟ କଲେ, ଚେଷ୍ଟା କରୁଥିଲେ ପାଇବାକୁ ସୁନ୍ଦର ଛୋଟ ଜୀବନ ଯାହା ନିଜ ପାଇଁ ତିଆରି କରିଥିଲେ। ଶେଷରେ ଏପରି ସ୍ଥିତିକୁ ଆସିଲେ ଯେଉଁଠି ଜୀବନରେ ବିତୃଷ୍ଣା ଭାବ ପାଇଲେ, ଏବଂ ସେ ଚାହୁଁନଥିଲେ ଜୀବନରେ ଆଉ ତାଙ୍କର ବଞ୍ଚି ରହିବାକୁ। ମୁଁ ଭାବେ ସେ ବୋଧେ କହିଲେ କିଛି ପରିବର୍ତ୍ତନ ହେବା ଆବଶ୍ୟକ, ଏବଂ ତାହା ମୋର ଆଜିର ମୁଖ୍ୟ ବିଷୟ। ଆମ ଜୀବନରେ ବହୁତ କ୍ଷେତ୍ରରେ କିଛିଟା ପରିବର୍ତ୍ତନ ଆବଶ୍ୟକ ହୁଏ, କିନ୍ତୁ ଆମକୁ ଦାୟିତ୍ୱ ନେବାକୁ ପଡ଼େ, କହିବାକୁ ଯେ ମୁଁ ଏହାକୁ ପରିବର୍ତ୍ତନ କରିବାକୁ ଯାଉଛି। ଏବେ ଆମେ କରିବା, ଈଶ୍ୱରଙ୍କ ବିନା କରିପାରିବା ନାହିଁ, କିନ୍ତୁ ଈଶ୍ୱର ମଧ୍ୟ ତୁମର ସହଯୋଗ ବିନା କିଛି କରିବେ ନାହିଁ, କାରଣ ତୁମେ ଏବଂ ଈଶ୍ୱର ଅଂଶୀଦାର ଜୀବନ ସାରା ପାଇଁ। ତୁମର ଅଂଶ ଅଛି, ତାଙ୍କର ବି ଅଂଶ ଅଛି। ତୁମେ ଯାହା ପାରିବ କର, ଯାହା ପାରିବନି ଈଶ୍ୱର କରିବେ। ଆଦି ପୁସ୍ତକ 32:22। ଅନନ୍ତର ସେ ରାତ୍ରିରେ ଉଠି ଆପଣାର 2 ଭାର୍ଯ୍ୟା, 2 ଦାସୀ ଓ 11 ସନ୍ତାନଙ୍କୁ
जब्बोग घाटरे पार कराइबा संघरे नेला मु बुझी पाउची काहे कि तंगर समस्या थिला दीटा स्त्री दीटा रखिता स्त्री एगारटा संतान मु भी कहितां कि परिवर्तन दरकार किंतु सुनंतु से माने समस्तंकु नेले झरणा को पार कले बचन 23 पुणी से माननकु नदी पार कराई आपणार समस्त द्रव्य सेपारिकी पठाई देला मु चाहे तुमे एहार भलो अनुभव पाओ। जाकूब से स्थिति को आसिले जेउंटी से कहिले सबु किछि जहा मु पाइछि सबु मूल्यहीन मो पाई जदि मोर शांति नाही एवं तेणु से केवल कहिले सबु को झुलाई रख। से सबु छाड़िले से सबुठ दूर को गले से कहिले मु सबु छाड़िकी ईश्वर सहित रहिबी। एवं जाकूब एकाकी होई रहिले जणे लोक कैपिटल एम पूरा दिन ईश्वर कुस्ती लड़ुले जितेबले जाकूब सेठे एकाकी रहिला तहु जणे पुरुष प्रभात पर्यंत ता सहित मल्ल युद्ध कले मात्र ताहा को जय करिपारिले नाही। देखि से जाकूब उरु देशर संधि स्थान रे आघात कले ताहांक सहित ए प्रकार मल्ल युद्ध करिबारु जाकूब उरु संधि खसी गला। किपरि तुमे ताहा पसंद कर एठारे से व्यक्ति जिए सबुठ बड़ खराब लोक थिले एवं से एते निर्लज थिले ईश्वर पाखक जाए कहिबा को जे मु परिवर्तन पई प्रस्तुत अछि माने से एपरि भाबे जणे अप्रीतिकर मनीष थिले प्रकृतरे माने प्रकृतरे खराब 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 ठक कौशली प्रतारक से सब तांका नामर अर्थ थिला एवं एबे से स्थिर करछंदी परिवर्तन पई से प्रस्तुत एवं से कहंती तहु जाकूब कहिला तुम्हें मोते आशीर्वाद न कले मु तुमको छाड़बी नहीं। एबे किंतु एठारे पुनर्बार से ही पुरुष कहिले तुम्हार नाम कौन पुनर्बार से कहिला जाकूब। तेणु हठात करी एबे से जेबे ईश्वरंक सह कुस्ती लढ़िले जाकूब निजकु जानी पारिले मु तुमको किछि कहिबी एहा प्रकृतरे आखि खोलिबा परि अद्भुत थिला। जेबे तुमे प्रकृतरे शेषरे निजकु साक्षात कर कारण तुमे जानो आमे कौन करू बहुत समय रे आमे आम जीवन को खर्च करू से परि दोषी मनोभाव सहित समस्त को दोष दे कि सबु किछि पई आम जीवन सारा जहाँ कौनसी काम रे आसे नहीं। जीवन रा सत्यता हेउछि आमे जादू करि पारिबा परिवर्तन पई। मु भाबली मोर सबु समस्या हेउछन्ती डेब मु तुमको सत कथा कहुछि मु कली माने मु केवल भाविली जदि डे से या करिबे से या करिबेनि से ताहा करिबेनि तबे कौन हेबो आसंतु आमे समस्ते खोजिबा माने साधु भावे मु गभीर प्रार्थना रे थिली गोटे दिन ईश्वर कहले डेप समस्या नुहंती एवं मु साधु भावे भाविली हाँ किए तेबे मु एहा केबे बि नुहे माने मु निजे को निजे ठकु थिली एवं तापर ईश्वर पर तीन दिन खर्च कले मते प्रकाशित वाक्य देखाई कि जे घरे मो सह रहबा कि परि थिला मोर गोटे प्रकार जाकुम को परिस्थिति थिला ए परि ओ बच्चन 28 तापर से कहले तुम्हें जाकूब नाम रे आउ विख्यात हेबो नाही मात्र इस्राएल परमेश्वरंक सहित योद्धा नाम रे विख्यात हेबो कारण तुम्हें परमेश्वर और मनुष्यंक सहित युद्ध करी जय होइछ। अन्य शब्द रे ईश्वर जणे व्यक्ति को तांका साहस पई पसंद करंती ओ कहंती। सेते बेले जाकूब पचारी कहिला मु विनय करू अछि तुम्हारा नाम कह। से कहले तुम्हें कि हेतु आम्भर नाम पचारू अछ तहु सेठारे जाकूब को आशीर्वाद कले। एबे देखंतु सेठारे किछि आशाहीन विषय नाही आपण बुझंतु सेठारे किछि आशाहीन विषय नाही किए बिल्डिंग रे भी पृथ्वीर केउठारे मध्य नाही आज केउठी देखुची सेठी भी तुमे मो आड़े देख से टीवी आड़े एवं सुनो तुमे जणे आशाहीन विषय नुहे एहा भी तुम पई डेरी होई नाही। ईश्वर हेउछंती ईश्वर नुआ आरंभर द्वितीय सुजोगर तृतीय सुजोगर जेते तुमार आवश्यक तुमे ईश्वरंक सह कुस्ती करिबा उचित जे पर्यंत तुमे अतीत ठारु मुक्ति पाइना हो। किंतु एहा केबे घटिबानी जदि तुमे कहिबो हां किछि परिवर्तन आवश्यक अटे
ଜାଣନ୍ତି ଜାକୁବ ଏ ସ୍ଥିତିକୁ ଆସିଲେ ନାହିଁ ଯେଉଁଠାରେ ସେ କିଛି ନ କହି ଝରଣା କୂଳରେ ବସିଲେ ଓ କହିଲେ କିଛି ପରିବର୍ତ୍ତନ ଆବଶ୍ୟକ। ସେ ଆଜି ବି ସେଠି ସେପରି ବସିଥାନ୍ତେ। ନା, ସେ କହିଲେ, ମୋର କିଛି ନାହିଁ, ଅର୍ଥ କିଛି ଅଛି ଯାହା ସହ ମୁଁ ଏବେ ବଞ୍ଚିପାରୁନି। ମୁଁ ଯେଉଁ ରାସ୍ତାରେ ଅଛି ସେଠୁ ଦୂରରେ ଅନ୍ୟ ପ୍ରକାରେ ବଞ୍ଚିବା କଥା। ମୋତେ ଈଶ୍ୱରଙ୍କ ବାଣୀକୁ ନେଇ ବଞ୍ଚିବା ଉଚିତ। ମୋତେ ଏ ଜୀବନରେ ତାଙ୍କ ଆଶୀର୍ବାଦ ନିହାତି ଦରକାର। ସେ ଈଶ୍ୱରଙ୍କ ସହ କୁସ୍ତି କରିବାକୁ ଲାଗିଲେ ବୋଧେ କେତେକ ସମ୍ମିଳନୀକୁ ଆସିଛନ୍ତି କିଛି ଚମତ୍କାର ଦେଖିବା ପାଇଁ। ବୋଧେ ତୁମେ ଘରକୁ ଯିବା ଆବଶ୍ୟକ। ଆମେନ୍। ବୋଧେ ତୁମେ ଆଶା କରେ ଯେ ମୁଁ ତୁମକୁ ଭିଡ଼ ଭିତରୁ ଟାଣି ଆଣିବି, ତୁମକୁ ବ୍ୟକ୍ତିଗତ ଭାବେ କହିବି। ବୋଧେ ତୁମେ ଭାବୁଛ କେହି ତୁମ କାନ୍ଧ ଉପରେ ହାତ ପକାଇ ଦେବେ, ସବୁ ଦୁଃଖ ଦୂର କରିଦେବେ। ହଁ, ମୋର ତୁମ ପାଇଁ ଗୋଟେ ଶବ୍ଦ ଅଛି। କିଛି କର। ଗୁଣୁ ଗୁଣୁ ହେବା ଅଭିଯୋଗ କରିବାକୁ ଛାଡ଼ିକି କିଛି କର। ଯଦି ତୁମ ଝରଣା ଶୁଖିଗଲାଣି ତେବେ ଚାଳିତ ହୁଅ। ଯଦି 10 ବର୍ଷ ହେଲାଣି ଘୋଡ଼ା ମରିଗଲାଣି, ଓହ୍ଲାଇ ପଡ଼। ଶୁଖିଲା ଝରଣା କୂଳରେ କେଉଁଠି କେବଳ ବସି କୁହ ନାହିଁ, ପରିବର୍ତ୍ତନ ଆବଶ୍ୟକ, ପରିବର୍ତ୍ତନ ଆବଶ୍ୟକ। ଜାଣନ୍ତି, ଆଜି ସକାଳେ ମୁଁ ଭାବୁଥିଲି କେତେ ଲୋକଙ୍କର ଚାକିରିକୁ ସେମାନେ ନିଜେ ହିଁ ଘୃଣା କରନ୍ତି। ବିଷୟ କରିବାଟା ହେଉଛି ପ୍ରକୃତରେ ସେମାନଙ୍କୁ ଉପହାର କିମ୍ବା ଡାକରା, ଓ ସେମାନେ ଖୁସି ନୁହନ୍ତି। ସେମାନଙ୍କର ଶାନ୍ତି ନାହିଁ, ଅପୂର୍ଣ୍ଣତା ଅନୁଭବ କରନ୍ତି, ଶୁଷ୍କ ଥାଆନ୍ତି, ଦୟନୀୟ ଥାଆନ୍ତି। ଏବଂ ଜାଣନ୍ତି, ତୁମେ ଯେବେ ଯାହା ପସନ୍ଦ କରିବ, ଚାରିପଟେ ଥିବା ସମସ୍ତଙ୍କୁ ତୁମେ ଏହା ଶିଖାଇଥାଅ। କାରଣ ଆମ ଭିତରେ ଯାହା ଥାଏ ତାହା ହିଁ ବାହାରି ପ୍ରକୃତରେ କାମ କରେ। ଆମ ଜୀବନରେ ହିଁ ଅନ୍ୟ ଲୋକମାନେ ବହୁତ ଥର ସେଇଆ କରନ୍ତି, ଠିକ୍ ନିର୍ଣ୍ଣୟ ପାଇଁ ଦରକାର ଥିବା ସାହସର ଅଭାବରେ, ଠିକ୍ ନିର୍ଣ୍ଣୟ ପାଇଁ ସାହସ। ମୁଁ ଭାବେ ଏହା ବହୁତ ଦୁଃଖ କଥା, ତୁମ ପୁରା ଜୀବନ ଖର୍ଚ୍ଚ କରିବା ଏମିତି କିଛି କରିକି ଯାହା ତୁମେ ଘୃଣା କର, ଓ କିଛି କରିକି ଯାହା କେବେ ତୁମ ପାଇଁ ଜୀବନ୍ତ ଓ ମୁଖ୍ୟ ଥିଲା, କିନ୍ତୁ ଏବେ ଆଉ ଏପରି ନାହିଁ। ଏହା ଶୁଖିଲା ଝରଣା ହୋଇଗଲାଣି। ଯଦି ତୁମେ ଶୁଖିଲା ଝରଣା ସହ ଭଲରେ ଜଡ଼ିତ ନୁହେଁ, ଏଲିଜାଙ୍କ କଥା, ଏଲିଜା ମହାନ ଯାଜକ ଥିଲେ ଈଶ୍ୱରଙ୍କର, ସେତେବେଳେ ଦୁର୍ଭିକ୍ଷର ସମୟ ଥିଲା, ଈଶ୍ୱର ଅତି ପ୍ରାକୃତିକ ଭାବରେ ତାଙ୍କୁ ଖୁଆଉଥିଲେ ଝରଣା ଦ୍ୱାରା, ନାଁ ହେଲା ଚେରିଥ ଡାମରା କାଉ, ତାଙ୍କ ଖାଦ୍ୟ ପ୍ରତି ସକାଳେ ଆଣୁଥିଲା। ଏବଂ କିଛି କଥା ନାହିଁ, ତୁମର ଯାହା ବି ପରିସ୍ଥିତି ଅଛି ଏହା ଶୁଖି ବି ଯାଇପାରେ, ଏବଂ ତୁମେ କରିବାକୁ ସକ୍ଷମ ରହିବା ଆବଶ୍ୟକ ଯେବେ କିଛି ତୁମ ପାଇଁ ଜୀବନ୍ତ ଥାଏ। ଏବେ ଯେବେ ଏହା ମୃତ ଥାଏ, ଯେବେ ଏହା ଉପରେ ପ୍ରଲେପ ଥାଏ, ଯେବେ ନଥାଏ, ଯେବେ ଏହା ପାଇଁ ଅନୁଗ୍ରହ ଥାଏ ଓ ଯେବେ ସେଠି ଅନୁଗ୍ରହ ନଥାଏ, ମୁଁ ଆଶ୍ଚର୍ଯ୍ୟ। କେତେଜଣ ଲୋକ ଶୁଖା ଝରଣା ପାଖେ ଯାଇ ବସନ୍ତି ପୁରା ଜୀବନ ସାରା, ଯେବେ ସେମାନେ ନୂଆ ଜୀବିକା ପାଇଁ ଚେଷ୍ଟା କରିବାର ଥିଲା। ସେଠାରେ କିଛି ଅଛି ତାଙ୍କ ହୃଦୟରେ ଯାହା କରିବାକୁ ତାଙ୍କ ଇଚ୍ଛା, କିନ୍ତୁ ସେମାନେ ଭୟଭୀତ, କ'ଣ ହେବ ଭୁଲ ହେଲେ। ମୁଁ ତୁମକୁ କିଛି କହୁଛି, ସେଠାରେ କିଛି ବି ମୁଖ୍ୟ ନାହିଁ ତୁମ ଶାନ୍ତି ଅପେକ୍ଷା, ଏବଂ ତୁମ ଆନନ୍ଦ ଅପେକ୍ଷା, ଏବଂ ତୁମେ ଈଶ୍ୱରଙ୍କ ସହ ଛିଡ଼ା ହେବା ଅପେକ୍ଷା। କାରଣ କିଛି କଥା ନାହିଁ, କେତେ ଲୋକଙ୍କୁ ତୁମେ ଖୁସି କରକୁ ନେଇ ତୁମେ ଖୁସି ହୋଇପାରିବ ନାହିଁ ଯଦି ତୁମେ ଜାଣିବନି ଯେ ଈଶ୍ୱର ତୁମ କାମ ପାଇଁ ଖୁସି ନୁହନ୍ତି। ତୁମେ ଖୁସି ସନ୍ତୋଷ ଓ ପୂର୍ଣ୍ଣ ରହିବନି ଯେ ପର୍ଯ୍ୟନ୍ତ ତୁମେ ଜାଣନି ଯେ ତୁମେ ଈଶ୍ୱର ତୁମ ପାଇଁ କରିଥିବା ଇଚ୍ଛାର ମଝିରେ ଅଛ ବୋଲି, ତୁମ ପାଇଁ। ଆମେନ୍। ତେଣୁ ଯାକୁ ପ୍ରକୃତରେ ଗୋଟେ ବଦମାସ ଥିଲେ, କିନ୍ତୁ ସେ ବଦଳିଗଲେ। ଜାଣନ୍ତି, ମୁଁ ଭାବେ ରାଜା ସଲ୍ଙ୍କ କଥା, ସଲ୍ ଭଲ ଆରମ୍ଭ କଲେ ଖରାପରେ ଶେଷ କଲେ, ଯାକୁବ ମନ୍ଦ ଆରମ୍ଭ କଲେ ଭଲରେ ଶେଷ କଲେ। ମୁଁ ପୁଣି ଥରେ କହିବାକୁ ଚାହେଁ, ମୁଁ ଭାବେ କିପରି ଆମେ ଶେଷ କରିବା ହେଉଛି ମୁଖ୍ୟ କଥା, ଆମ ଆରମ୍ଭ ପରିବର୍ତ୍ତେ। ମୁଁ ଭାବେ ବହୁତ ଲୋକ ଆରମ୍ଭରେ ସବୁ ହାରିଥାନ୍ତି, ତା ଉପରେ ବିଜୟ ପାଇଁ ସକ୍ଷମ ଥିବା ପରି ଦେଖାଯାଆନ୍ତି ନାହିଁ, ଏଥିପାଇଁ ଯେ ଜୀବନରେ ସେମାନେ ଭଲ ଆରମ୍ଭ ପାଇନଥିଲେ। ତୁମେ କିପରି ଆରମ୍ଭ କଲକୁ ତୁମ ଭାଗ୍ୟକୁ ଚୋରି କରିବାକୁ ଦିଅନି। ଆମେନ୍। ତୁମର ଭାଗ୍ୟ ଅଛି ଈଶ୍ୱରଙ୍କ ସମ୍ପର୍କିତ ରକ୍ତ ଭାଗ୍ୟକୁ ଆଣିଛି, କିନ୍ତୁ ତୁମକୁ କିଛି କରିବାକୁ ଅଛି ଖାଲି କଡ଼ରେ ବସି ରହିବା ପରିବର୍ତ୍ତେ, ଏବଂ ସବୁ ବିଷୟର ବ୍ୟବହାରର ଅଭିଯୋଗ କରିବା ପରିବର୍ତ୍ତେ। ଆମେନ୍। ତୁମକୁ କହିବାକୁ ହେବ, ମୁଁ ଏବେ ଭଲରେ ଦେଖିପାରୁଛି ଯେ ଶତ୍ରୁ କ'ଣ କଲା, ଏବଂ ମୁଁ ତାକୁ ପରାସ୍ତ କରିବି, ମୁଁ ତାକୁ ପରାସ୍ତ କରିବାକୁ ଯାଉଛି। ହଁ, ତୁମର ମନୋଭାବରେ ପରିବର୍ତ୍ତନ ଆଣିଦିଏ ତୁମ ଜୀବନର ପରିବର୍ତ୍ତନ। ମୁଁ ଭାବେ ଆମେ ସମସ୍ତେ ପରିବର୍ତ୍ତନ ଚାହୁଁ, କିନ୍ତୁ ତାପରେ ବେଳେବେଳେ ଆମେ ଏହାକୁ ଭୟ କରୁ, ଏବଂ ଆମେ ଦ୍ୱନ୍ଦ୍ୱରେ ପଡ଼ୁ ଏହା ଦ୍ୱାରା, ଏବଂ ଏହା କଷ୍ଟ ମଧ୍ୟ ଦେଇ ଗତି କରିବା, କିନ୍ତୁ ପରିବର୍ତ୍ତନ ମୁଖ୍ୟ ଅଟେ।
ଆପଣ ଯାହା ଭାବନ୍ତୁ, ଆପଣ ଜୟସ୍ ମାୟର ମିନିଷ୍ଟ୍ରିଜ୍ ପାଇଁ ବହୁତ କିଛି ଏହାକୁ ପୃଥିବୀରେ ବ୍ୟାପ୍ତ କରିଥିବାରୁ ଆମେ ଆପଣଙ୍କୁ ପ୍ରଶଂସା କରୁଛୁ ଏବଂ ବନ୍ଧୁ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧିତଙ୍କୁ ଖୁଆଉଛେ, ଗରିବଙ୍କୁ ପିନ୍ଧାଉଛେ ଏବଂ ଗସ୍ପେଲ୍ ବିଷୟ ଜାତିରେ ଜଣାଉଛେ। ଦୟାକରି ସମ୍ପର୍କ କରନ୍ତୁ, ଜୟସ୍ ମାୟର .org କୁ ଯାଆନ୍ତୁ। ଆଜି ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବାକୁ, ଆମ ବିଷୟରେ ଅଧିକ ଜାଣନ୍ତୁ, ଜୟସ୍ଙ୍କ କନଫରେନ୍ସ ସିଡ୍ୟୁଲ୍ କୁ ଯାଆନ୍ତୁ, ପୃଥିବୀ ସାରା ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟିବାରେ ଆମ ସହ ଅଂଶୀଦାର ହୁଅନ୍ତୁ।